ଆଳରେ ଗୋଟେ ଯେଉଁ ନାଚ ମଜା ତୁ ଜାଣିପାରୁନୁ କି ସେଇଟା ତୁ ଅପେକ୍ଷା କରୁ କିଏ ନ ଆସିବ ମୁଁ ସେଇଟା ବୁଝିବି ସେ ଯିଏ ମୋ ପାଖକୁ ନ ଆସିବ ମୁଁ କେଉଁ ସଂସାର ପାଖକୁ ଯିବିନି ଦୋଷ ଆମେ ତ ଗୁରୁ ଶିଷ୍ୟ ବନ୍ଦ ରଖନ୍ତନି জয় জয় জগন্নাথ রাধাকৃষ্ণ সল্লামল্লন আনুকূল্যে এসে উপস্থিত পালামোৎসব আজ জীবনবর্ধনী এই পালামোৎসব অবসরে এই পালামানব কমিটির কর্তাମାନେ নিষ্পত্তি ନେଇଛନ୍ତି ଦୀର୍ଘ ବର୍ଷ ଧରି ଏକ ପାରମ୍ପରିକ ଉତ୍ସବ ତାହା ହେଉଛି ନରନାରାୟଣ ଏ ମଞ୍ଚ ଉପରେ 8 ଜଣ 10 ଜଣ ନରନାରାୟଣ ଯାତ୍ରା ଯାଉଥାଉ ଏବଂ ଏ ପ୍ରାନ୍ତର ପରିପରିମିତ ବହୁ ସଂଖ୍ୟାରେ ଆମ ଯୋଗ ଏବେ କର୍ମମୟ ଜୀବନ ଜଞ୍ଜାଳ ଥାଏ ଯେତିକି ଆପଣମାନେ ଏ ମଞ୍ଚ ସର୍ବଶ୍ରେଷ୍ଠ ସେଥିପାଇଁ ଆପଣମାନଙ୍କୁ ଏ ଅନୁଷ୍ଠାନ ଧନ୍ୟବାଦ କରୁଛି ଆମ ମନରେ ଅଛନ୍ତି ଆମ ଏ ଅନୁଷ୍ଠାନ